ନମସ୍କାର ଜୟ ଜଗନ୍ନାଥ ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବର ରାକ୍ଷାସାହି ଗାଁଠାରେ କୀଟନାଶକ ଖାଇ ବାଳକ ଗୁରୁତର ରବିବାର ସକାଳ ଏଗାରଟା ସମୟରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ରାକ୍ଷାସାହି ଗାଁଠାରେ ଜଣେ ତିନିବର୍ଷୀୟ ବାଳକ ନେମା ହାସଦା ଘରେ ନିକଟରେ ଖେଳୁଥିବା ସମୟରେ ଘରେ ଥିବା କୀଟନାଶକ ଖାଇ ଦେଇଥିଲେ ଏହାପରେ ବାଳକକୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସେଠାରେ ବାଳକ ଚିକିତ୍ସିତ ହେଉଥିବା ଜଣାଯାଇଛି ଖବର ନମ୍ବର ଟୁ ଦାନ୍ତିଆ ମହା ଉପଖଣ୍ଡ କରଞ୍ଜିଆ ଗାଁରେ ପଶି ଏକାଧିକ ଘର ଭାଙ୍ଗି ବ୍ୟାପକ କ୍ଷୟକ୍ଷତି ଘଟାଇଲା ବଣୁଆ ହାତୀ ହସ୍ତଗତ ସୂଚନା ମୁତାବକ ଖଡ଼ି ସହ ଜଙ୍ଗଲରେ ରହୁଥିବା ବଣୁଆ ହାତୀ କ୍ରମାଗତ ଭାବରେ ତିନି ଦିନ ଧରି କରଞ୍ଜିଆ ଗ୍ରାମରେ ପ୍ରବେଶ କରିବା ସହିତ ଖାଦ୍ୟରେ ଏକାଧିକ ଘର ଉପରେ ଆକ୍ରମଣ କରି ଘର ଭାଙ୍ଗି ଦେବା ସହିତ ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି ଏପଟେ ବନ ବିଭାଗ ବିଳମ୍ବରେ ଘଟିବାରୁ ହାତୀ ଅଧିକରୁ ଅଧିକ କ୍ଷୟକ୍ଷତି ଘଟାଇ ଚାଲିଛି ତେବେ ଘର ଉପରେ ଆକ୍ରମଣ ସମୟରେ ଲୋକ କୌଣସି ପ୍ରକାର ଜୀବନ ବଞ୍ଚାଇ ଦୌଡ଼ି ପଳାଇ ଯାଇଥିବାରେ ସକ୍ଷମ ହୋଇଛନ୍ତି ଏପଟେ ହାତୀ ଘର ଉପରେ ଆକ୍ରମଣ କରି ଘର ଭାଙ୍ଗିବା ସହିତ ଘରେ ଗଛିତ ଥିବା ଧାନ ଚାଉଳ ଖାଇ ସବୁ ଆସିବାପତ୍ର ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି ଖବର ନମ୍ବର ଥ୍ରୀ ଗଣ୍ଡିଧର ଛକରେ ଗ୍ରାମର ପଇଁତିରିଶ ବର୍ଷିଆ ଯୁବକଙ୍କୁ ଠେଙ୍ଗାରେ ମରଣାନ୍ତକ ଆକ୍ରମଣ ଯୁବକ ଆହତ ହୋଇ ମେଡ଼ିକାଲରେ ହେଲେ ଭର୍ତ୍ତି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଗଣ୍ଡିଧର ଛକରେ ରାତ୍ର ସମୟରେ ଗ୍ରାମର ଜୈନିକ ପଞ୍ଚିବସା ଯୁବକଙ୍କୁ ଗ୍ରାମରେ ମରଣାନ୍ତକ ଆକ୍ରମଣ ହୋଇଛି ଯୁବକ ଜଣକ ଆହତ ଅବସ୍ଥାରେ ଶହେ ଆଠ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ନିମନ୍ତେ ଉଦଳା ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି ସୂଚନା ମୁତାବକ କକ୍ତିପଦା ଥାନା ଦେବଳା ପଞ୍ଚାୟତ ଅଧୀନ ଗଣ୍ଡିଧର ଗ୍ରାମର ଅମର ମା ପାଣିପାତ୍ରଙ୍କର ପଞ୍ଚିବସା ପୁତ୍ର ସଞ୍ଜୟ ପାଣିପାତ୍ର ଗ୍ରାମର ଛକ ନିକଟରେ ଛିଡ଼ା ହୋଇଥିବା ବେଳେ ଗ୍ରାମର ଅନ୍ୟ ପରିବାର ସହ କୌଣସି କଥା କଟାକଟିକୁ ନେଇ ବଚସା ହୋଇଥିଲା ଉକ୍ତ ବଚସାରେ ଉତ୍କ୍ଷିପ୍ତ ହୋଇ ଗ୍ରାମର ଜୈନିକ ପରିବାର ସଞ୍ଜୟଙ୍କୁ ମିଳିତ ଭାବେ ଠେଙ୍ଗା ସାହାଯ୍ୟରେ ଆକ୍ରମଣ କରିଥିଲେ ଠେଙ୍ଗା ଆକ୍ରମଣରେ ସଞ୍ଜୟଙ୍କ ଗୋଟିଏ ଏକାନ କ୍ଷତାକ୍ତ ହୋଇଥିବା ସାମ୍ନାକୁ ଆସିଥିବା ବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସଞ୍ଜୟଙ୍କୁ ଉଜଳା ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା ସଞ୍ଜୟ ସୁସ୍ଥ ହେବା ପରେ ଥାନାରେ ଲିଖିତ ଅଭିଯୋଗ କରିବେ ବୋଲି ଜଣାଯାଇଛି ଖବର ନମ୍ବର ଫୋର୍ ମାଣିକପୁର ଗାଁରେ ଗରମ ପାଣିରେ ପଡ଼ି ହୋଇ ଛାତ୍ରୀ ଗୁରୁତର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ମାଣିକପୁର ଗାଁଠାରେ ଅପରାହ୍ନ ସମୟରେ ରୋଷେଇ ଘରେ କାମ କରୁଥିବା ବେଳେ ଫୁଟୁଥିବା ପାଣି ପନ୍ଦର ବର୍ଷିଆ ବାଳିକା ଦେହରେ ଢାଳି ହୋଇଯାଇଥିଲା ଏହାପରେ ଶୁଭଶ୍ରୀ ଟୁଡ଼ୁଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ବାଳିକାର ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ଚିକିତ୍ସକମାନେ ତାଙ୍କୁ ବାରିପଦାକୁ ସ୍ଥାନାନ୍ତରିତ କରିଛନ୍ତି ଖବର ନମ୍ବର ଫାଇଭ୍ ଉର୍ମଳ ଗାଁରେ ନାଳକୁ ଶୌଚ ହେବାକୁ ଯାଇଥିବା ବେଳେ ନାଳ ପାଣିରେ ବୁଡ଼ି ଗଠପୁରା ଗ୍ରାମର ଅଠାବନ ବର୍ଷୀୟ ବ୍ୟକ୍ତି ମୃତ ମେଡ଼ିକାଲରେ ଶବଗୃହରେ ହେଲା ଶବ ବ୍ୟବଚ୍ଛେଦ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉର୍ମଳ ଗ୍ରାମରେ ରହିବାର ଅପରାହ୍ନରେ ଘଟିଯାଇଛି ଏକ ଅଘଟଣ ଗ୍ରାମର ନାଳକୁ ଶୌଚ ହେବାକୁ ଯାଇଥିବା ବେଳେ ନାଳ ପାଣିରେ ବୁଡ଼ି ଗଠପୁରା ଗ୍ରାମର ଅଠାବନ ବର୍ଷୀୟ ବ୍ୟକ୍ତିଙ୍କର ଶୋଚନୀୟ ମୃତ୍ୟୁ ଘଟିଛି ଶବକୁ ବ୍ୟବଚ୍ଛେଦ ନିମନ୍ତେ ଉଦଳା ମେଡ଼ିକାଲରେ ଶବଗୃହରେ ଭର୍ତ୍ତି କରାଯାଇଛି ସୂଚନା ମୁତାବକ କପ୍ତିପଦା ଥାନା ଅଧୀନସ୍ଥ ଗଠପୁରା ଗ୍ରାମର ସିଂରା ମୁର୍ମୁଙ୍କର ଅଠାବନ ବର୍ଷୀୟ ପୁତ୍ର ରମେଶ ମୁର୍ମୁ ନିଜର ଝିଅ ଘର ଉଦୁଳା ଥାନା ଅନ୍ତର୍ଗତ ଉର୍ମଳ ଗ୍ରାମକୁ ବୁଲିବାକୁ ଆସିଥିଲେ ତେବେ ରବିବାର ଦିନ ଅପରାହ୍ନ ସମୟରେ ଖାଇପିଇ ଶୌଚ ହେବା ନିମନ୍ତେ ଗ୍ରାମ ନିକଟସ୍ଥ ନାଳକୁ ଯାଇଥିଲେ ତେବେ ସେ ନାଳ ପାଣିରେ ଶୌଚ ହେଉଥିବା ବେଳେ ବୁଡ଼ି ଯାଇଥିଲେ ନିକଟରେ ଛେଳି ଚରାଉଥିବା ଲୋକେ ତାଙ୍କୁ ଉଦ୍ଧାର କରି ନିକଟରେ ଥିବା ତାଳଗଛ ମୂଳରେ ବସାଇ ଦେଇଥିଲେ ଓ ଘରଲୋକଙ୍କୁ ଖବର ଦେଇଥିଲେ ତେବେ ଘରଲୋକ ଖବର ପାଇ ତାଳଗଛ ମୂଳରେ ପହଞ୍ଚି ଏକ ଅଟୋ ସାହାଯ୍ୟରେ ଚିକିତ୍ସା ନିମନ୍ତେ ଉଦୁଳା ମେଡ଼ିକାଲରେ ଭର୍ତ୍ତି କରିଥିବା ବେଳେ କାର୍ଯ୍ୟରତ ଡାକ୍ତର ତାଙ୍କୁ ରିସିଭ୍ ଡେଥ୍ ଘୋଷଣା କରିଥିଲେ ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲେ ପରେ ଶବ ବ୍ୟବଚ୍ଛେଦ କରି ପରିବାରଙ୍କୁ ହସ୍ତାନ୍ତରିତ କରାଯାଇଥିଲା ଖବର ନମ୍ବର ସିକ୍ସ ଚଳନ୍ତା ଟ୍ରେନ୍ ସମ୍ମୁଖକୁ ଡେଇଁ ପଡ଼ି ଜଣେ ବ୍ୟକ୍ତି ଆତ୍ମହତ୍ୟା କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଏଭଳି ଏକ ଘଟଣା ଘଟିଛି ମୃତକ ଜଣକ ଗରମଶ୍ରାଣୀ ରଣଜିତ ସେନଗୁପ୍ତ ବୟସ ପଞ୍ଚଷଠି ବର୍ଷ ବୋଲି ଜଣାପଡ଼ିଛି ମୟୂରଭଞ୍ଜ ଜିଲ୍ଲାର ଅଣାଜୋଡ଼ି ଷ୍ଟେସନ ନିକଟରେ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୂଚନା ଅନୁଯାୟୀ ଦିନ ବାରଟା ସମୟରେ ଗରମଶାଳୀ ରେଳ ଷ୍ଟେସନରୁ ଟାଟାନଗର ଷ୍ଟେସନ ଅଭିମୁଖେ ଯାଉଥିବା ରେଳ ଅଣାଯୋଡ଼ି ଜଙ୍କସନ୍ ନିକଟରେ ସେନଗୁପ୍ତ ସାମ୍ନାକୁ ଟ୍ରେନ୍ ସାମ୍ନାକୁ ଡେଇଁ ପଡ଼ିଥିଲେ ତେବେ ଟ୍ରେନ୍ ମାଡ଼ିଯିବାରୁ ତାଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା খবৰ পাই ৰেলবাই পুলিচ ঘটনাস্থলে পহি ঘটনাৰ তদন্ত আৰম্ভ কৰি মৃতদেহক উদ্ধাৰ কৰি ব্যৱ্ছেদৰে ৰায়ৰংপুৰ ডা্তৰখানা পঠাইছিল তে কেও কাৰণ ৰণজিত আত্মহত্যা কৰি তাহ অস্পষ্ট ভণীকৰ দুই বৰ্ষ পূৰ্ব মৃত্যু হৈছিল আৰু সান ভাই আইনজীৱী ইন্দ্ৰজিত সেনগুপ্ত চাৰি মাছ পূৰ্ব হৰুদঘাত মৃত্যুবৰণ কৰিলে ৰণজিত বিবাহিত আত্মীয় স্বজনক হৰাই মানসিক চিন্তাৰে ৰ সূচনা মিলি খবৰ নম্বৰ চেভেন ତାଟ ନିକଟରେ ଦୁଇଶହ କୋଡ଼ିଏ ନମ୍ବର ଜାତୀୟ ରାଜପଥ ଉପରେ ତେଇଶ ଟିକିଆ ହାତୀପଲ ଘଟଣାସ୍ଥଳରେ ପହଞ୍ଚିଲେ ବନ କର୍ମଚାରୀ କରଞ୍ଜିଆ ବନଖଣ୍ଡ ଅଧୀନ ଦୁଧିଆଣି ବନାଞ୍ଚଳ ତାଟ ନିକଟସ୍ଥ ଦୁଇଶହ କୋଡ଼ିଏ ନମ୍ବର ଜାତୀୟ ରାଜପଥ ଉପରେ ତେଇଶ ଟିକିଆ ହାତୀପଲ ସନ୍ଧ୍ୟା ସମୟରେ ଡେରା ପକାଇଥିବାର ଜଣାଯାଇଛି କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା ତେବେ ଘଟଣାସ୍ଥଳରେ ବନ କର୍ମଚାରୀ ଓ ଗଜସାତିମାନେ ପହଞ୍ଚି ହାତୀପଲ ନିକଟସ୍ଥ ଜଙ୍ଗଲକୁ ଯିବା ପର୍ଯ୍ୟନ୍ତ ରାସ୍ତା ବନ୍ଦ ରଖିଥିଲେ ସେଠାରୁ ହାତୀପଲ ତାଟ ସଂରକ୍ଷିତ ଜଙ୍ଗଲରେ ପ୍ରବେଶ କରିଛନ୍ତି ଯାହାଫଳରେ ନିକଟସ୍ଥ ଗ୍ରାମବାସୀ ଡୁମରିଆ ବେହୁରିଆ ଆଦି ଗ୍ରାମର ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ନିଆଁ ଜାଳି ଜଗି ରହିଛନ୍ତି ଅନ୍ୟପଟେ ହାତୀପଲଙ୍କ ନିକଟକୁ ନଯିବାକୁ ବନ ବିଭାଗ ପକ୍ଷରୁ ଗ୍ରାମବାସୀମାନଙ୍କୁ ନିବେଦନ କରାଯାଇଛି ଖବର ନମ୍ବର ଏଇଟ୍ ବଡ଼ସାହି ଥାନା ଭୀମଦା ଫାଣ୍ଡି ଅଧୀନ ପଟ୍ସାରୀ ଗାଁରେ ପୁଅକୁ ଗାଳିଗୋଲଜ ଚାପୁଡ଼ା ଓ ଅତ୍ୟାଧନକ ସହିତ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବଡ଼ସାଇ ପୋଲିସ ଏତଲାକାରୀ ବିଶ୍ୱଜିତ ବେହେରାଙ୍କ ଅଭିଯୋଗ ମୁତାବକ ଆଜକୁ ଦଶ ବର୍ଷ ହେବ ବାପା ଅଗଣା ବେହେରା ଅଲଗା ରହୁଛନ୍ତି ତେବେ ବାପା ଅଗଣା ବେହେରା ଚୋରାମଦ ବ୍ୟବସାୟ କରିବା ସହିତ ଅଧିକାଂଶ ସମୟରେ ନିଶାଶକ୍ତ ହୋଇ ଗଣ୍ଡଗୋଳ ପରିସ୍ଥିତି ଉପୁଜାଇବା ସହିତ ଅଶ୍ଲୀଳ ଭାଷାରେ ଗାଳିଗୁଲଜ କରନ୍ତି ତେବେ ବିଶ୍ୱଜିତ ଘରକୁ ଫେରିବା ସମୟରେ ଉକ୍ତ ଦିନ ବାରଣ୍ଡାରେ ଶୋଇ ବାପା ଅଗଣା ବେହେରା ନିଶାଶକ୍ତ ହୋଇ ଗାଳିଗୁଲଜ କରୁଥିଲେ ବିଶ୍ୱଜିତ ଏହାର ପ୍ରତିବାଦ କରିବାରୁ ଅଗଣା ହୋଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଶକ୍ତ ଚାପୁଡ଼ା ମାରିଥିଲେ ପୁଣି ଘରୁ ଏକ ଧାରୁଆ କୁରାଢ଼ି ଆଣି ହତ୍ୟାଧମକ ଦେବା ସହିତ ହତ୍ୟା ଉଦ୍ୟମ ମଧ୍ୟ କରିଥିଲେ ଏନେଇ ବିଶ୍ୱଜିତ ଥାନାରେ ଏତଲା ଦାୟର କରିଥିଲେ ବିଶ୍ୱଜିତଙ୍କ ଏତଲା ଦାୟର ଅନୁସାରେ ପୋଲିସ ବିଭିନ୍ନ ଦଫାରେ ଦୁଇଶହ ଛୟାଅଶୀ ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବର୍ସାଇ ପୋଲିସ ଖବର ନମ୍ବର ନାଇନ୍ ମୟୂରଭଞ୍ଜ ଜିଲ୍ଲା ରାଇରପୁର ବ୍ଲକର ସାନପଖଣା ଗ୍ରାମ ନିକଟରେ ସ୍କୁଟି ଦକାରେ ବ୍ୟକ୍ତି ଗୁରୁତର ସକାଳ ସମୟରେ ସାନପଗଣା ଗ୍ରାମ ନିକଟରେ ଜଣେ ବ୍ୟକ୍ତି ଘରକୁ ଫେରୁଥିବା ସମୟରେ ତାଙ୍କୁ ଏକ ସ୍କୁଟି ଧକ୍କା ଦେଇଥିଲା ଏହାପରେ ବ୍ୟକ୍ତି ପ୍ରମୋଦ ଦାସଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିଲା ଘଟଣାକୁ ନେଇ ପୀଡ଼ିତ ବ୍ୟକ୍ତି ଟାଉନ୍ ଥାନାରେ ସୂଚନା ଦେଇଥିବା ଜଣାଯାଇଛି ଖବର ନମ୍ବର ଟେନ୍ ଅଠର ନମ୍ବର ଜାତୀୟ ରାଜପଥ ଜରକାଛକ ଉପକଣ୍ଠ ଅଦାଡିହଠାରେ ରବିବାର ରାତିରେ ଏକ ମୋଟରସାଇକେଲ ଧକ୍କାରେ ତିନି ଜଣ ପଚାରୀ ଗୁରୁତର ଆହତ ହୋଇଛନ୍ତି ହସ୍ତଗତ ସୂଚନା ମୁତାବକ ଅଦାଡିହ ଗ୍ରାମର ସୁନାରାମ ହାସଦାଙ୍କ ପୁଅ ରାମେଶ୍ୱର ଓ ଗଡ଼ିବଳିଆଁ ଗ୍ରାମର ସନିଆ ସିଂ ଓ ବେଲ ସିଂ ଟ୍ରାକ୍ଟରରେ ଶ୍ରମିକ ଭାବେ କାମ କରୁଥିଲାବେଳେ ରବିବାର ରାତିରେ କାମ ସାରି ଚାଲି ଚାଲି ଘରକୁ ଫେରୁଥିଲେ ସେହି ସମୟରେ ବେତନଟି ଅଭିମୁଖେ ଆସୁଥିବା ଏକ ଦୁର୍ଚଗାମୀ ବାଇକ୍ ସେମାନଙ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ରକ୍ତ ଜୁଡ଼ୁବୁଡ଼ୁ ହୋଇ ତଳେ ପଡ଼ିଥିବା ଗୁରୁତରଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ବେତନଟି ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାଯାଇଛି ଖବର ନମ୍ବର ଇଲେଭେନ୍ ଦାବି ପ୍ରଣାଳୟରେ ସମୂହ ଛୁଟିରେ ଯିବାକୁ କୋଳିଗଣା ଠାରେ ଅନୁଷ୍ଠିତ ବୈଠକରେ ନୂତନ ପେନ୍ସନ୍ଭୁକ୍ତ ଶିକ୍ଷକ ସଂଘ ଚେତାବନୀ ଜିଲ୍ଲା ନୂତନ ପେନ୍ସନ୍ଭୁକ୍ତ ଶିକ୍ଷକ ସଂଘର ଆହ୍ୱାନକ୍ରମେ ସମୂହ ଛୁଟିରେ ଯିବାକୁ ଶିକ୍ଷକମାନଙ୍କର ଚେତାବନୀ ଏ ନେଇ କୋଳିଗଣାଠାରେ ସଂଘର ଜିଲ୍ଲା ସଭାପତି ହରେକୃଷ୍ଣ ବାରିକଙ୍କ ପୌରାହିତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି କନିଷ୍ଠ ଶିକ୍ଷକ ସଂଘର ଜିଲ୍ଲା ସଭାପତି ରାକେଶ କୁମାର ପ୍ରଧାନ କୁଳିଆ ବ୍ଲକ ସଂଘର ସଭାପତି ଭାଗବତ ପ୍ରସାଦ ଜେନା ସମ୍ପାଦକ ଶିବନାରାୟଣ ମହାନ୍ତ କର୍ମଚାରୀ ସଭାପତି ରବିନାରାୟଣ ଦତ୍ତ ଯୁଗ୍ମ ସମ୍ପାଦକ ରଜତ କୁମାର ସେନାପତି ଅଜୟ କୁମାର ମହାପାତ୍ର ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଅଠେଇଶହ ଟଙ୍କା ଗ୍ରେଡ଼୍ ପେ ଠିକା ନିଯୁକ୍ତି ଉଚ୍ଛେଦ ଛଅ ବର୍ଷ ମୂଳ ଚାକିରିକୁ ମିଶାଇ ଛଅଟି ଇନକ୍ରିମେଣ୍ଟ ପ୍ରଦାନ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ଦାବି କରିଛନ୍ତି ଗତବର୍ଷ ନଭେମ୍ବର ମାସରୁ ଏନେଇ ଆନ୍ଦୋଳନ ଜାରି ରହିଥିଲେ ସୁଦ୍ଧା ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି ଯଥାଶୀଘ୍ର ଦାୟୀ ପୂରଣ ନହେଲେ ସମସ୍ତ ଶିକ୍ଷକ ସମୂହ ଛୁଟିରେ ଯିବେ ବୋଲି ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି ଖବର ନମ୍ବର ଟୁଏଲଭ ବୈଶିଙ୍ଗା ଥାନା ଇଲାକାରେ ଜୈନିକ ଉଣେଇଶ ବର୍ଷିଆ ଯୁବତୀଙ୍କୁ ବାରଣ ସତ୍ତ୍ୱେ ବାରମ୍ବାର ଅଶ୍ଳୀଳ ଓ ଆପତ୍ତିଜନକ ମେସେଜ୍ ପଠାଇବା ସହିତ ଘରୁ ଟେକିନେଇ ଦୁଷ୍କର୍ମ କରି ହତ୍ୟା ପରେ ଫିଙ୍ଗିଦେବା ଭଳି ଧମକ ଅଭିଯୋଗରେ ଆଜି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବୈସିଙ୍ଗା ପୋଲିସ ଉଣେଇଶ ବର୍ଷିଆ ପୀଡ଼ିତାଙ୍କ ଏତଲା ମୁତାବକ ଅଭିଯୁକ୍ତ ଯୁବକ ଜଣକ ତାଙ୍କ ବାରଣ ସତ୍ତ୍ୱେ ବାରମ୍ବାର ଆପତ୍ତିଜନକ ତଥା ଅଶ୍ଳୀଳ ମେସେଜ୍ ପଠାଇଥିଲା ପୀଡ଼ିତା ଜଣଙ୍କ ଘରେ ଜଣାଇବା ପରେ ବାପା ମାଙ୍କ ପରାମର୍ଶକ୍ରମେ ଅଭିଯୁକ୍ତଙ୍କୁ ଡକାଇଥିଲେ ପୋଲିସକୁ ଖବର ଦେବା ପୂର୍ବରୁ ଅଭିଯୁକ୍ତଙ୍କୁ ଆଠରୁ ନଅ ଜଣ ସହଯୋଗୀ ବଳପୂର୍ବକ ତାଙ୍କୁ ଉଠାଇ ନେବେ ନଚେତ୍ ସୁଯୋଗ ମିଳିଲେ ଘରୁ ଟେକି ନେଇ ଦୁଷ୍କର୍ମ କରିବା ସହିତ ହତ୍ୟା କରି ଫିଙ୍ଗି ଦେବା ନେଇ ପୀଡ଼ିତା ଜଣକ ଏତଲାରେ ଦର୍ଶାଇଛନ୍ତି ପୀଡ଼ିତାଙ୍କୁ ଆଧାର କରି ବୈସିଙ୍ଗା ପୋଲିସ ବିଭିନ୍ନ ଦଫାରେ ଦୁଇଶହ ପଞ୍ଚଷଠି ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଖବର ନମ୍ବର ଥାର୍ଟିନ୍ ଜଗନ୍ନାଥ ଖୁଣ୍ଟା ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ ବାଡ଼କୁ ପିଟିଲା କାର୍ ଚାରିଜଣ ଆହତ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପସି ଥାନା ଅଧୀନ ଜଗନ୍ନାଥ ଖୁଣ୍ଟା ନିକଟରେ ରାତ୍ରି ସମୟରେ ଏକ କାର୍ ବାରିପଦା ମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଜଗନ୍ନାଥ ଖୁଣ୍ଟା ନିକଟରେ ରାସ୍ତା କଡ଼କୁ ଥିବା ବାଡ଼କୁ ଧୋକା ଦେଇଥିଲା ଫଳରେ କାର୍ରେ ଆଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ କାର୍ରେ ଥିବା ଚାରିଜଣ ଆହତ ହୋଇଥିବାର ସୂଚନା ମିଳିଛି ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଶହେ ଆଠ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ପ୍ୟାନ ମେଡ଼ିକାଲକୁ ପଠାଇଥିବାର ସୂଚନା ମିଳିଛି ତେବେ ଆହତଙ୍କର ପରିଚୟ ଏବେ ସୁଦ୍ଧା ମିଳିପାରିନାହିଁ ଖବର ନମ୍ବର ଫର୍ଟିନ୍ ବଡ଼ସାହି ଥାନା ଅଧୀନ ଦେଉଳିଆ ଗ୍ରାମରେ ମହିଳାଙ୍କୁ ଜମିବାଡ଼ି ଓ ପାରିବାରିକ ବିବାଦକୁ କେନ୍ଦ୍ର କରି ଅଶ୍ଲୀଳ ଭାଷାରେ ଗାଳିଗୁଲଜ ସହିତ ବିଷ ଦେଇ ବଂଶନିପାତ କରିବା ଧମକ ଅଭିଯୋଗରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ ଏତଲା କାରିଣୀ ରେବତୀ ବାରିକଙ୍କ ଅଭିଯୋଗ ମୁତାବକ ପାରିବାରିକ କଳ ଓ ଜମିବାଡ଼ିକୁ କେନ୍ଦ୍ର କରି ସ୍ୱର୍ଗତ ସ୍ୱାମୀ ବିକ୍ରମ ବାରିକଙ୍କ ପ୍ରଥମ ସ୍ତ୍ରୀଙ୍କ ପୁଅ ଭାବଗ୍ରାହୀ ବାରିକ ନିଜର ସ୍ତ୍ରୀ ଝରଣା ବାରିକ ଦୁହେଁ ମିଶି ପିଟାମରା କରି ଘରୁ ତୋଡ଼ି ଦେବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ବିଷ ଦେଇ ବଂଶନିପାତ ଧମକ ଦେଇଛନ୍ତି ଏନେଇ ରେବତୀଙ୍କ ଏତଲା ମୂଳେ ବିଭିନ୍ନ ଦଫାରେ ଦୁଇଶହ ସତାଅଶୀ ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବଡ଼ସାହି ପୋଲିସ ଖବର ନମ୍ବର ଫିଫ୍ଟିନ୍ ମର୍ମନ୍ତୁତ ସଡ଼କ ଦୁର୍ଘଟଣା ଠାକୁରମୁଣ୍ଡାର ଆନନ୍ଦପୁର ରାସ୍ତାରେ କଟପଡ଼ା ନିକଟରେ ଘଟିଯାଇଛି ମର୍ମନ୍ତୁତ ସଡ଼କ ଦୁର୍ଘଟଣା ଏକ ଟାଟା ଏସି ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ବାଇକ୍ ଆରୋହୀ ଗୁରୁତର ଆହତ ହୋଇ ଆନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି ତେବେ ଆହତ ବ୍ୟକ୍ତି ଜଣକ କରଞ୍ଜିଆ ଥାନା ଅନ୍ତର୍ଗତ ପାଟବିଲ ଗ୍ରାମର ରାଜକିଶୋର ନାୟକ ବୋଲି ଜଣାପଡ଼ିଛି ସେ ଓଡ଼ିଶା ପୋଲିସରେ କାର୍ଯ୍ୟରତ ଥିବାବେଳେ କୌଣସି କାର୍ଯ୍ୟ ଯୋଗୁଁ ଆଜି ଉକ୍ତ ରାସ୍ତା ଦେଇ ଆସୁଥିବା ବେଳେ ଏପରି ଦୁର୍ଘଟଣାର ଶିକାର ହୋଇ ଗୁରୁତର ଆହତ ହୋଇ ଆନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବାର ଜଣାପଡ଼ିଛି ଖବର ନମ୍ବର ସିକ୍ସଟିନ୍ ସନ୍ଧ୍ୟାବେଳେ ପେଟ୍ରୋଲିଂ ବେଳେ ମଧୁଆ ଗାଡ଼ି ଚାଳକକୁ ଗିରଫ କରିବା ସହିତ ମୋଟରସାଇକେଲକୁ ଜବତ କରିଛି ବୈସିଙ୍ଗା ପୋଲିସ ହସ୍ତଗତ ସୂଚନା ମୁତାବକ ବୈସିଙ୍ଗା ବଜାରରେ ସନ୍ଧ୍ୟା ସମୟରେ ବୈସିଙ୍ଗା ପୋଲିସ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ମହୁରି ଛକରୁ ବୈସିଙ୍ଗା ବଜାର ଅଭିମୁଖେ ଅତ୍ୟନ୍ତ ବେପାରୱା ଓ ଦ୍ରୁତଗତିରେ ଆସୁଥିବା ଅଡ଼ି ଡବଲ୍ ଥ୍ରୀ ଏ ଥ୍ରୀ ୱାନ୍ ଫାଇଭ୍ ଜିରୋ ନମ୍ବରବିଷ୍ଟ ଏକ ପଲସର ମୋଟରସାଇକେଲକୁ ଅଟକାଇ ଯାଞ୍ଚ କରିଥିଲେ ତେବେ ଯାଞ୍ଚ ପରେ ଚାଳକ ବାଲେଶ୍ୱର ଜିଲ୍ଲା ରୁପ୍ସା ଥାନା ଅଧୀନ କେନ୍ଦୁଟାଙ୍ଗିରି ଗ୍ରାମର ବିଟ୍କନ୍ ସିଂର ପୁଅ ଅଜୟ ସିଂ ପ୍ରଚୁର ମଦ୍ୟପାନ କରି ନିଶାଶକ୍ତ ଅବସ୍ଥାରେ ଥିବା ଦେଖିବାକୁ ପାଇଥିଲେ ଏହାପରେ ବାଇକ୍ ଚାଳକ ଅଜୟ ସିଂଙ୍କୁ ଗିରଫ କରିବା ସହିତ ବୈସିଙ୍ଗା ପୋଲିସ ଅଜୟଙ୍କୁ ବୈସିଙ୍ଗା ଡାକ୍ତରଖାନାକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ବାଇକ୍କୁ ମଧ୍ୟ ଜବତ କରିଛି ବରିସିଙ୍ଗା ପୋଲିସ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ